ମୁଁ ଗୋଟେ ସାଇକେଲ ନେଇକି ଯାଉଛି ତାଳ ଆଣିବାକୁ ଜଣଙ୍କ ଘରକୁ, ମୋ ଦେଇର ସାଙ୍ଗ ଘରକୁ। ଯଦି ପିଠା ବନା ହବ ଚାଲନ୍ତୁ ଯିବା ତାଳ ଆଣିବାକୁ। ତାଙ୍କ ଦିଦି ଘରକୁ ଯିବାକୁ କି ପାଣି ରାସ୍ତାରେ। ତାଳ ଆଣିବାକୁ କି କଷ୍ଟ, ଏଠି କାଦୁଅ ପାଣି ନା। ଭାଇ ପାଇଁ ହଇରାଣ ହେଇକି ଏଇ ଭିତରକୁ ଆସିଛି ମୁଁ ତାଳ ନେବାକୁ। ମୁଁ କୋଉଠି ଆସିଥାନ୍ତି କି, ମତେ ଲିମା ପଠେଇ ଦେଲା, ମୁଁ ଆସିନଥାନ୍ତି। ମୁଁ ବା ସେତେବେଳେ ଯାଇଥିଲି ତାଳ, ମୁଁ କହିଲି ତାଳ ଖାଇବିନି ବରଂ ମୁଁ ଯିବିନି। ସେ କହିଲେ ଆଜି ପୁଅ କତିକି ପଠେଇବ ବୋଲି କରିକି ମୁଁ ସେଥିପାଇଁ ଆଇଲି। ପିଠା କରିବା ପାଇଁ ମୁଁ ଏଠି ବସିକି ଚୁନା ଚଲାଉଛି, ଚାଉଳ ଗ୍ରାଇଣ୍ଡର କରିକି। ଦେଇ ସେଠି ତାର ତାଳ ଛଡ଼େଇବାକୁ ତାକୁ ପଠେଇ ଦେଇଛି, ସେ ତାଳ ଛଡ଼ଉଛି। ମୁଁ ଦେଇକି ବୋଧେ ତାଳ ଛଡ଼େଇ ପାରିବେନି, ସାଙ୍ଗେ ସାଙ୍ଗେ ସବୁ ଛଡ଼େଇକି ଥୋଇଦେଲା। ତାଳକୁ ଛଡ଼େଇଥିଲା ମୋର ଅବସ୍ଥା, ଝାଳ ନାଳରେ ମୁଁ ଗୋଟା ପରି ହେଇସାରିଲିଣି। ଯେମିତି ଲାଗୁଥିଲା ଗାଁଟା ସାରା ଚୁନା ବୋଧେ ମୋତେ କରିବାକୁ ଦେଇଛି। ଏତିକି କରିକି ମୋ ହାତ ବିନ୍ଧିଲା। କେତେ କଷ୍ଟ ଭାଇକି କରିକି ଦେବା ପାଇଁ ପିଠା, ଏତିକି କଷ୍ଟ କରୁଛି ତା ପାଇଁ। ତାପରେ ଏଠି ଆମ ଏପଟରେ ତାଳକୁ ବି ବସେଇ ଦେଇଛି, ଟିକେ ଫୁଟୁଛି, ସେ ଗରମ କରିଦେଉଛି। ସେଇଠି ପିଠା କରାହେବ ବୋଲି ମୁଁ କରିକି ଖାଇସାରିଲିଣି। ଅମୁଲରୁ ସାଇନି को जबानରୁ ଛାଡିଦେନି ମୋର। ଆଉ ତୁ ଖାଇଦେଲା ତ କରିକି କେମିତି? ଖାଇଦେମି ଖାଇଦେମି। ତ ମାତା ମାତା ତୁ ଗୋଟେ ତ ସାନ ଗୋଡ଼ ବାଜିଲେ ତ ମଣିଷ ହଉନି। ସେଠି ମୁଁ ତାଳ ପିଠା କରିଛି। ତ ଖୋଲିଦେବି ଆମର ଏ ବର୍ଷା ଖାଇଥିଲେ। ତାପରେ ସେ ଉଧାର ହେଇସାରିଲା ପରେ ତ ଏଇଠି ବନା ହବ ପ୍ରେସର ପିଠା ଢଳା ହବ। ଏଠି ବନା ହବ ଚକୁଳି, ଏଠି ବନା ହବ ପୋଡ଼ ପିଠା, ଆଉ ବି ଏଠି ବନା ହବ ପକୁଡ଼ି। ତାଠି ହେଇଛି ଟେଷ୍ଟ କରାହେଲା, ପିଠା ଟେଷ୍ଟରେ ପକା ହେଲା। ଏଥିରେ ଟିକେ ବାଦାମ ପଡିଛି ନା, ମୁଁ ଖାଲି କହିଦେବି ଯେ ନଡ଼ିଆ ପଡିଛି। ବାପା ଖାଇଥାନ୍ତେ କିନ୍ତୁ ସରୁ ଚକୁଳି। ମୁଁ ଛାଙ୍କୁବି ପକୁଡ଼ି, ଦେଇ କରୁଛି ପୋଡ଼ ପିଠା। ପକୁଡ଼ିର ଗନ୍ଧ କଥା ଶିଖିନି? ମୁଁ ପକୁଡ଼ି ଶିଖିଛି। ଦେଇ ହାତ ପାଉନି, ମୁଁ ଏତେ ଡେଙ୍ଗା ନୁହଁ, ମୋ ହାତ ପାଉନି, ଏଇଠି ଅଛି। ଦେଉନ ମୁଁ ଟିକେ ପକେଇବି। ତୁ ପକଉଛୁ ସାଇଡରେ, ଆରେ ସାଇଡରେ ହାତ ପକଉନୁ। ସେଟା ଉଠିଲା ଦେଖ ନଷ୍ଟ ହବନି। ନା ଏଟା ତାତିନି ଭଲସେ। ୱାଓ ହେଇଗଲା ଗେଲମ ଗେଲମ ପକୁଡ଼ି, ନାଲି ବନିଆ ପକୁଡ଼ି। ମୁଁ ଏଇନା ଖାଇବାରେ ପକୁଡ଼ି, ତ ମୁଁ ଏଠି ବନେଇଦେଲି ପକୁଡ଼ି। ଗୋଟେ ବି ପକୁଡ଼ି ନେବି, ଏଇଟାକୁ ମୁଁ ପଦାରେ ଫିଙ୍ଗିଦେବି। ମୋର ମାତାଶ୍ରୀ ପିମ୍ପୁଡ଼ି ଧରିକି ଆସିଛନ୍ତି ଘରକୁ, କିଛି ଆଣିନାହାନ୍ତି, ପିମ୍ପୁଡ଼ି ଆଣିଛନ୍ତି, ମୁଁ ଛାଙ୍କି ସାରିଲିଣି। ତ ମୋତେ ତ ଫାଷ୍ଟ ଦିଆଯାଏ ଟେଷ୍ଟ କରିବାକୁ ଆମ ଘରେ। ମୁଁ ଟେଷ୍ଟ କରିକି କହିଲି କେମିତି ହେଇଛି, ବହୁତ ହି ଭଲ ହେଇଥିଲା ଟେଷ୍ଟ। ଦେଇ ତାର କାଲି ସବୁ ଜିନିଷ ନେଇକି ଯିବା ପାଇଁ ଜରି ପ୍ୟାକିଂ କରିବ ବୋଲି ଜରି ଧରିକି ବୁଲୁଛି ଘର ସାରା। ତ ଏଇଠି ଆମର ରେଡ଼ି ହେଇଯାଇଛି ପକୁଡ଼ି। ମୁଁ କାହିଁ ଖାଇବି ତେଲ ବି, ଭଗବାନ ଏତିକି ତେଲ ବାହାରୁଛି। ମା ଏଠି କେମିତି ବସିଛି ଚୁପଚାପ ନ ଖାଇକି, ଆମକୁ ଅନଉଛି, ଏପଟେ ବାପାକୁ ଅନଉଛି, ଆମକୁ ଅନଉଛି, କିନ୍ତୁ ଖାଇବା ଡାକିଲେ ଆସୁନି। ବାପା ଏଠି ଖାଉଛନ୍ତି ଚିକେନ ଆଉ ଭାତ।
जदि आपको ये वीडियो भल लगे तो लाइक शेयर सब्सक्राइब करके जी। लव यू ऑल।